2022 ଏହି ରାଶିଙ୍କ ପାଇଁ ଶୁଭ। ନୂଆବର୍ଷ 2022ର ସବୁଠାରୁ ଶୁଭ 6 ରାଶି। ଆପଣଙ୍କର ରାଶି ରହିଛି କି? ଆସନ୍ତୁ ଜାଣିବା। ସମସ୍ତେ ଆଶା କରିଥାନ୍ତି ନୂଆବର୍ଷ ନୂଆ ଆଶା ଓ ଉଦ୍ଦୀପନା ନେଇ ଆସୁ, ସବୁ ବର୍ଷ ଭଳି ଭଲରେ କଟୁ। ଏ ବର୍ଷ 2022 ନବବର୍ଷର ଆଗମନକୁ ଆଉ ମାତ୍ର 1.5 ମାସରୁ କମ୍ ସମୟ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତା ବର୍ଷରେ ଏମିତି 6 ରାଶି ବିଷୟରେ କୁହାଯାଇଛି ଯେଉଁମାନଙ୍କ ପାଇଁ 2022 ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏମିତି ଏହି ବର୍ଷରେ ଭାଗ୍ୟ ବଦଳିପାରେ। ତେବେ ଆସନ୍ତୁ ଜାଣିବା ଏହି ରାଶିମାନଙ୍କ ବିଷୟରେ। ସିଂହ ରାଶି। ସିଂହ ରାଶିର ଜାତକ ପାଇଁ ନବବର୍ଷ 2022 ଶୁଭ ଏବଂ ଭାଗ୍ୟଶାଳୀ ରହିବ। ସିଂହ ରାଶିର ଜାତକଙ୍କୁ ନୂଆବର୍ଷରେ ଅନେକ ନୂଆ ଅବସର ମିଳିପାରେ। ନୂଆବର୍ଷରେ ଲୋକଙ୍କୁ ସାହାଯ୍ୟ କରିବାରେ ସଙ୍କୋଚ କରନ୍ତୁ ନାହିଁ, କାରଣ ଅନ୍ୟଙ୍କୁ ସାହାଯ୍ୟ କଲେ ଶୁଭ ଫଳ ମିଳିଥାଏ। ବିଛା ରାଶି। ସିଂହ ରାଶି ଭଳି ବିଛା ରାଶି ଜାତକଙ୍କୁ ମଧ୍ୟ ନବବର୍ଷରେ ଅନେକ ସୁଯୋଗ ମିଳିବ। ଏ ବର୍ଷ ଆପଣଙ୍କ ସ୍ୱପ୍ନ ସାକାର ହୋଇପାରେ। ଗ୍ରହ ଆପଣଙ୍କ ସପକ୍ଷରେ ରହିବେ, ତେଣୁ ଅଧିକରୁ ଅଧିକ ଲାଭ ଉଠାଇବାର ପ୍ରୟାସ କରନ୍ତୁ। ବୃଷ ରାଶି। ଏହି ରାଶିର ଜାତକଙ୍କ ପାଇଁ ନୂଆବର୍ଷ 2022 ପରିବର୍ତ୍ତନ ଦୃଷ୍ଟିରୁ ଭଲ ରହିବ। କ୍ୟାରିଅରରେ ଉନ୍ନତି କରିବେ, ଧନ ସମ୍ପତ୍ତି ବୃଦ୍ଧି କରିବାରେ ପ୍ରୟାସ କରିପାରିବେ, କାର୍ଯ୍ୟସ୍ଥଳରେ ମଧ୍ୟ ପ୍ରଶଂସା ମିଳିବ। କୁମ୍ଭ ରାଶି। ଏହି ରାଶିର ଜାତକଙ୍କ ପାଇଁ 2022 ପୁଣି ଥରେ ଜୀବନକୁ ଠିକ୍ ଭାବରେ ଆରମ୍ଭ କରିବାକୁ ସୁଯୋଗ ଦେବ। ଯଦି ଆପଣ ପ୍ରେମ ଜୀବନକୁ ନେଇ ଚିନ୍ତିତ ଥାନ୍ତି, ତେବେ ଏହି ବର୍ଷ ଆପଣଙ୍କୁ ପ୍ରେମ ବ୍ୟାପାରରେ ଶୁଭ ଫଳ ଦେଇପାରେ। କଠିନ ପରିଶ୍ରମ ଦ୍ୱାରା ସଫଳତା ମଧ୍ୟ ପାଇପାରିବେ। ତୁଳା ରାଶି। ଏହି ରାଶିର ଜାତକଙ୍କ ପାଇଁ ନୂଆବର୍ଷ ଅତ୍ୟନ୍ତ ଶୁଭ ହେବ। ଆପଣଙ୍କ ଜୀବନରେ ସଫଳତା ମିଳିବାରେ ସମ୍ପୂର୍ଣ୍ଣ ଆଶା ରହିଛି। ପ୍ରେମ ଜୀବନ ସୁଖଦ ରହିବ, ଏହାସହ ଆର୍ଥିକ ପରିସ୍ଥିତି ମଧ୍ୟ ସୁଧୁରିବ। ନୂଆ ଅବସର ମିଳିବ, କିନ୍ତୁ ଏହାକୁ ପ୍ରାପ୍ତ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମକର ରାଶି। ଗତବର୍ଷ ଭଳି ନବବର୍ଷ 2022 ମଧ୍ୟ ଶୁଭ ରହିବ। ସଫଳତା ପଥରେ ନିରନ୍ତର ଅଗ୍ରସର ରହିବେ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଶେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।